ବିଭିନ୍ନ ଶୈବପୀଠରେ ଜାଗର ମେଳା ଓ ଦେଉଗାଁ ବେଲବାଡ଼ି ଶୈବପୀଠରେ ମହାଦୀପ ଉଠିବା ବେଳର ଭକ୍ତିମୟ ଦୃଶ୍ୟ। କେନ୍ଦୁଝର ସର୍ବପୁରାତନ ଶୈବପୀଠ ଦେଉଗାଁ କୁଶଳେଶ୍ୱର ମନ୍ଦିରରେ ଜାଗର ଚାଳିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମି ରହିଥିଲା। ଏଠାରେ ରାତି 10:30 ପରେ ମହାଦୀପ ଉଠିଛି ଏବଂ ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବରେ ଜାଗର ଦୀପ ଚାଳିବେ ସେ ନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ ପ୍ରସ୍ତୁତ ଦେଉଗାଁ ଜାଗର ମେଳା ଆରମ୍ଭ ହୋଇ ଆଗାମୀ 12 ଦିନ ଯାଏଁ ଚାଲିବ ଏବଂ ଏଥିପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ମହାଶିବରାତ୍ରି ଅବସରରେ ସର୍ବପୁରାତନ ଶୈବପୀଠ ଦେଉଗାଁ କୁଶଳେଶ୍ୱର ମନ୍ଦିରର ମହାଦୀପ ଉଠିବା ସମୟର ଦୃଶ୍ୟ। ଏଥିରେ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ପୋଲିସ ବିଭାଗର SDPO ଓ ମିଳିତ ବିଭାଗ ସ୍ଥାନୀୟ ନେତାମାନେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳାରେ ମହାଦୀପ ଉଠିଥିବା ଦେଖିବାକୁ ମିଳିଛି। ସେହିପରି ଆନନ୍ଦପୁର ବ୍ଲକ ବେଲଭାଳି ବେଲେଶ୍ୱର ଶୈବପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଦୀପ ଉଠିବା ସମୟରେ ମନ୍ଦିର ପ୍ରାଙ୍ଗଣ ଏକ ଆଧ୍ୟାତ୍ମିକ ପରିବେଶ ସହିତ ଶଙ୍ଖ ହୁଳହୁଳି ଭଜନ କୀର୍ତ୍ତନରେ ଜୟ ଜୟକାର କମ୍ପନ ଶୁଣାଯାଉଥିଲା। ଭକ୍ତମାନେ ସନ୍ଧ୍ୟାରେ ଶାନ୍ତିଶୃଙ୍ଖଳାରେ ବସି ଦୀପ ଜାଳିଥିଲେ ଏବଂ ଏଥିରେ କମିଟି ପକ୍ଷରୁ ସମସ୍ତ ପ୍ରକାର ଶାନ୍ତିଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।